କୁଜଙ୍ଗ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନେ ଓ Kujang Bajrang team, social worker team ମାନେ, କାର୍ଯ୍ୟକର୍ତ୍ତା ମାନେ କିପରି ଗୋମାତା ଆକ୍ସିଡେଣ୍ଟ ଗୋମାତାଙ୍କୁ ଖୁଆଇ ଦେଉଛନ୍ତି ଦେଖନ୍ତୁ। ଟିକିଆଦା କିପରି ଟିକିଆଦା ସେବାରେ ଟିକିଆଦା ହାତେ ସେପରି ଚମକ ଅଛି, ଖାଉନଥିବା ଗୋମାତାଙ୍କୁ ବି ଟିକିଆଦା ଖୁଆଇ ଦିଅନ୍ତି। ଟିକିଆଦା ଏକ ପଶୁପ୍ରେମୀ। ଟିକିଆଦା ଜଣେ ପଶୁପ୍ରେମୀ। ଟିକିଆଦା ବହୁ ପଶୁଙ୍କୁ ରଖିଛନ୍ତି, କିନ୍ତୁ ପଞ୍ଜୁରୀରେ ନୁହେଁ ବା ଖୋଲା ଆକାଶରେ ଛାଡ଼ିଛନ୍ତି। ସେ ପକ୍ଷୀ ବୁଲି ବୁଲି ଆସି ଟିକିଆଦାଙ୍କ ପାଖରେ ପହଞ୍ଚନ୍ତି, ଆମେ ବି ଦେଖିଛୁ। ଟିକିଆଦା ଜଣେ ପଶୁପ୍ରେମୀ, ତେଣୁକରି କୁଜଙ୍ଗ ବଜରଙ୍ଗ ଦଳ ଟିକିଆଦାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୂର୍ଣ୍ଣଚନ୍ଦ୍ର ପୁନା ଭାଇ, ଯିଏକି ଆପଣ ତାଙ୍କୁ ପୁନା ଭାଇ ନାମରେ ଜାଣନ୍ତି, ସେ ବି ଜଣେ ଗୋମାତା ପ୍ରେମୀ। ପିନୁ ଭାଇ ଆପଣ ତ ଜାଣିଥିବେ, ସିଏ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ଜବ୍ କରୁଥିଲେ, ଇଞ୍ଜିନିୟରିଂ ଜବ୍, କିନ୍ତୁ ସେଠୁ ଛାଡ଼ିକିରି କେବଳ ସୋସିଆଲ ୱାର୍କ କରିବେ ମନରେ ଆଶା ଧରିକିରି କୁଜଙ୍ଗରେ ଆସିକିରି ସେ ସୋସିଆଲ ୱାର୍କ ଏବେ କରୁଛନ୍ତି। ଆଦି ଆଦି ଯିଏକି ସୋସିଆଲ ୱାର୍କର ଜଣେ, ସେ ଛୋଟବେଳଠାରୁ ବି ତାଙ୍କ ମନରେ ଧାରଣା ରଖିଛନ୍ତି ସେ ଜଣେ କୁନି ସୋସିଆଲ ୱାର୍କର ହେବେ। ଏବେ ପୁନା କିଛି କହିବେ, କୁହନ୍ତୁ। ଆମେ ଭାଇ କିଛି କହିବୁନି। ଯୋଉଠି ଏମିତି କିଛି ଅସୁବିଧା ହେଉଥିବ, ଗାଈ ଫାଇଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆମକୁ ଫୋନ୍ କଲେ ଆମେ ଆଣିକି ତାଙ୍କୁ ସୁରକ୍ଷାରେ ରଖିବା ଦାୟିତ୍ୱ ଆମର। ଆଉ କିଛି ନାହିଁ ଭାଇ, ବହୁତ କିଛି କହିବି। ପିନୁ ଭାଇ କିଛି କୁହନ୍ତୁ। ପିନୁ ଭାଇ ଆପଣ ଟିକେ ଆସୁନାହାନ୍ତି, ସେବା କରିବେ, କିଛି ଖରାପ ନୁହଁ, ବହୁତ ସୁରକ୍ଷା। ଆଜ୍ଞା, ଆମେ ତ ସେବା କରୁଛୁ। ଆପଣ ଆସନ୍ତୁ। ଆଜ୍ଞା ଆଜ୍ଞା, ଧନ୍ୟବାଦ। ଦାଦି ଆପଣ କିଛି କହିବେ? ମୁଁ କ'ଣ କହିବି, ଯେଉଁ ଭାଇମାନେ ଦେଖୁଛନ୍ତି ସେଇ ଭାଇମାନଙ୍କୁ ଟିକେ ଚେତା ଫେରୁ, ସୁରକ୍ଷାରେ ଟିକେ ପଶୁଜନ୍ତୁ ଦେଖିଲେ ଟିକେ ହୁସିଆର ଯାଆନ୍ତୁ ଗାଡ଼ି ନେଇକିନି। ଆପଣ ମାନେ ବାଡ଼େଇ ଦେଇ ପଳାଉଛନ୍ତି, ପଶୁମାନେ ଦେଖନ୍ତୁ କେମିତି ହେଉଛି। ଜୟ ଶ୍ରୀରାମ।